ଆଜି କଳାକାର ଡାକିଛନ୍ତି, ଡ୍ୟାନ୍ସର ଡାକିଛନ୍ତି, କୁନି କୁନି ପିଲାଙ୍କୁ ଡାକିଛନ୍ତି, ରିଟାୟାର୍ଡ଼ ISକୁ ଡାକିଛନ୍ତି, ରିଟାୟାର୍ଡ଼ IPSକୁ ଡାକିଛନ୍ତି, ଆର୍ଟିଷ୍ଟକୁ ଡାକିଛନ୍ତି, ଇଞ୍ଜିନିୟର ଡାକିଛନ୍ତି, ଲେଖକ ଡାକିଛନ୍ତି, ପାଇକୁ ଡାକିଛନ୍ତି, ବଢ଼ିଆ କରିଛନ୍ତି। ଗୋଟେ ଅପୂର୍ବ ମିଳନ ଆଜି ହେଇଛି, ପଣା ପିଇଛି ମୁଁ। ନୂଆବର୍ଷ ଆରମ୍ଭ, ଆମ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଆନନ୍ଦରେ ସମୟ କଟୁ। ଛାତ୍ରମାନେ ଭଲ ପଢ଼ନ୍ତୁ, ମା ଭଉଣୀମାନେ ତାଙ୍କ କାମରେ ଲାଗିଯାଆନ୍ତୁ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସବୁ କାମରେ ଲାଗନ୍ତୁ, ଆମର ଗୋଟେ ଭାଇଚାରା ସୃଷ୍ଟି ହେଉ, ବର୍ଷଟା ଆନନ୍ଦରେ କଟୁ।